Jay Shri Jagannath. Welcome to welcome back to my mini vlog. ମର୍ଣ୍ଣିଂରୁ ମୁଁ ପ୍ରଥମେ ଉଠି ମୋ ବେଡ଼୍କୁ ଭଲ ଭାବରେ ସଜେଇ ଦେଇଥିଲି, କାହିଁକି ନା ବାସି ବିଛଣାକୁ ବେଶୀ ସମୟ ପକାଇ ରଖିଦିଆଯାଏ ନାହିଁ। ଆଉ ଘର ବି ଅପରିଷ୍କାର ହୋଇ ପଡ଼ିଥିଲେ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ନାହିଁ। ତେଣୁ ମୁଁ ଭଲସେ ମୋ ବେଡ଼୍କୁ ସଜେଇ ଦେଇଥିଲି। ବେଡ଼୍କୁ ସଜାଡ଼ି ସାରିବା ପରେ ମୁଁ ମୋ ରୁମ୍କୁ ଭଲ ଭାବରେ ଝାଡ଼ୁ କରିଦେଇଥିଲି। ମର୍ଣ୍ଣିଂରୁ ଉଠିଲା ପରେ ମୋ ମୁଣ୍ଡଟି କାହିଁକି ବହୁତ ଜୋରସେ ବିନ୍ଧୁଥିଲା। ଭାବିଲି ମୁଣ୍ଡରେ ଟିକେ ତେଲ ମାଲିସ କରିହେବି। ତାପରେ ମୁଁ ମୁଣ୍ଡରେ ତେଲ ଲଗାଇବା ଆରମ୍ଭ କରିଦେଇଥିଲି। ମୁଣ୍ଡରେ ତେଲ ଲଗାଇ ସାରିବା ପରେ ମୁଁ ମୁଣ୍ଡକୁ ଭଲ ଭାବରେ କୁଣ୍ଡେଇ ଦେଇଥିଲି। ଏବେ ଚାଲିଲି ମୁଁ ଫ୍ରେଶ୍ ହେବାକୁ। ଖାଲି ଫ୍ରେଶ୍ ହେବାକୁ ନୁହଁ ମ, ଏ ଡ୍ରେସ୍ ସବୁକୁ ମଧ୍ୟ ସଫା କରିବାର ଅଛି। ତ ଏଠି ମୁଁ ଫ୍ରେଶ୍ ହୋଇ ଆସିଯାଇଥିଲି। ଫ୍ରେଶ୍ ହୋଇସାରିବା ପରେ ସ୍କିନ୍ କେୟାର କରିବାଟା ମୋର କମ୍ପଲସରି। ତ ମୁଁ ଏଠି ଟିକେ ସ୍କିନ୍ କେୟାର କରିନେଉଥିଲି। ସ୍କିନ୍ କେୟାର କରୁଛି ମାନେ ମୁଁ ଏଠି କେବେ ବି ସନସ୍କ୍ରିନ୍କୁ ଏଭଏଡ଼ କରେନି। ମୁଁ ଏଠି ସନସ୍କ୍ରିନ୍କୁ ମୋ ନିଜ ଫେସ୍ରେ ଆପ୍ଲାଏ କରିଦେଉଥିଲି। ସନସ୍କ୍ରିନ୍କୁ ମୋ ଫେସ୍ରେ ଆପ୍ଲାଏ କରିସାରିବା ପରେ ମୋ ଫେସ୍ର ଗ୍ଲୋ ଆପଣମାନେ ଦେଖିପାରୁଥିବେ। ଫେସ୍କୁ ଯେତେ ସଜେଇ ହେଲେ କ'ଣ ହେବ, ମଥାରେ ଯଦି ଗୋଟେ କଳା ରଙ୍ଗର ବିନ୍ଦି ନ ଲାଗିଛି, ଆମ ଝିଅ ପିଲାମାନଙ୍କର ସୌନ୍ଦର୍ଯ୍ୟ ଫିକା ପଡ଼ିଯିବ। ବିନ୍ଦିକୁ ଲଗାଇ ସାରିବା ପରେ ମୁଁ ଏଠି ଟିକେ ଧଳା ରଙ୍ଗର କୁଙ୍କୁମକୁ ଲଗାଇ ଦେଇଥିଲି। ଏବେ ମୁଁ ପୁରା ରେଡ଼ି। ଏବେ ପହଞ୍ଚିଗଲି ମୁଁ ମୋର କର୍ମ କରିବାକୁ, I mean ପୂଜା କରିବାକୁ ହିଁ କରିଦେଇଛି। ପୂଜା ସାରି ଆସିବା ପରେ ମୁଁ ଏଠି ମୋ ନିଜ ହେଲ୍ଥର କେୟାର ନେଉଥିଲି, କାହିଁକି ନା କର୍ମ କରିବା ସହିତ ଆମ ନିଜ ଶରୀରକୁ ବି ଦେଖିବାକୁ ପଡ଼ିବ। ତେଣୁ ମୁଁ ମୋ ନିଜ ହେଲ୍ଥର କେୟାର ମଧ୍ୟ ନେଉଥିଲି। ତା ଭିତରେ ଜେଜେମା ମୋର ସବୁ ଡ୍ରେସ୍କୁ ସଫା କରି ଆଣି ଦେଇଥିଲା। ଛାତ ଉପରେ ମୁଁ ଗୋଟି ଗୋଟି କରି ସବୁ ଡ୍ରେସ୍କୁ ଶୁଖେଇ ଦେଇଥିଲି। ଯେହେତୁ ପୂଜା ସାରି ଖାଇବାକୁ ମୋର ଲେଟ୍ ହେଇଥାନ୍ତା, ସେଥିପାଇଁ ମୋ ଜେଜେମା କହିଲା, "ଯା, ତୁ ପୂଜା କରିବୁ, ମୁଁ ତ ସବୁ ଡ୍ରେସ୍କୁ ସଫା କରିଦେବି।" ତେଣୁ ସେ ମୋର ସବୁ ଡ୍ରେସ୍କୁ ସଫା କରିଦେଇଥିଲା। ସକାଳର ବ୍ରେକଫାଷ୍ଟରେ ମା ଆଜି ଚୁଡ଼ା ସନ୍ତୁଳା ବନେଇଥିଲେ, ତ ତାକୁ ମୁଁ ଏଠି ଖାଇଦେଉଥିଲି। ଆଉ ଚୁଡ଼ା ସନ୍ତୁଳା ବି ବହୁତ ଟେଷ୍ଟ ଲାଗୁଥିଲା। ମୁଁ କହିଲା ପରି, ଯାହା ମିଳୁଛି ଅକସ୍ମାତ ତାକୁ ଗିଳ ସାଥେ ସାଥେ। ଖାଇବା ମିଳିଛି ମାନେ ତାକୁ ରଖିବା ଉଚିତ ନୁହେଁ, ତାକୁ ଖାଇଦିଅନ୍ତୁ। ମୁଁ ଏଠି ହାଉଁ ହାଉଁ କରି ସବୁ ଖାଇବା ଖାଇ ଥାଳି ପୁରା ସଫା କରିଦେଇଥିଲି।